Hi everyone, welcome back to my channel. તો હું આપણને સ્વાગત કરું છું બિની ઓડિયા પ્લગથી તો પણ મને પણ પસંદી તમારે કમેન્ટમાં કીધું છે તો ମୁଁ ଆଜି ଯେହେତୁ ଶୁକ୍ରବାର ଅଛି ତ ମୁଁ ବ୍ଲଗ୍ଟା ଆଜି ଲଞ୍ଚ ଷ୍ଟାର୍ଟ କରିଛି। ମୁଁ ଏପର୍ଯ୍ୟନ୍ତ ଲଞ୍ଚ କରିନି, ମୁଁ ରୋଷେଇ କରୁଛି। ଦେଖିପାରିବେ ତ ଏଠି ମୁଁ ଚିକେନ୍ ଆଉ ଆଳୁକୁ ଭାଜି ଦେଇକି ରଖିଦେଇଛି, ଆଉ ଏଠି ମୁଁ ମସଲା ପେଷି ଦେଇକି ରଖିଦେଇଛି। ତାକୁ ଖାଲି ତରକାରୀ କରିବାର ଅଛି। ଚାଲନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ବାକି ରହିଥିବା କାମକୁ ମୁଁ ଯାଉଛି ଟିକେ ସାରିଦେବି। ଏଠି ବାସନ ସବୁ ମାଜିଦେବି, ଏଠି ପାଣି ରଖକୁ ଦୁଷ୍ଟ ପିଲା ମୋ ଘରେ ଅଛି କହିବାର ନାଶ। ମାନେ ଏତେ ପିଲା ଦୁଷ୍ଟ କହିବାକୁ ନ ପାରେ। ନାଇଁ ଦେବି ବନେଇଛି ସେଟା ଖାଇଦେବା chicken gravy already. Then finally, second, ଯାହା କରିବି ଆଜି ଗୋଟେ ଦିନ ବି ନୁହଁ, ମାନେ ଅଳ୍ପ ଦିନ ମୋ ପୁଅକୁ ସମ୍ଭାଳିବା ପାଇଁ ବହୁତ କଷ୍ଟକର ହେଇଗଲାଣି। କାହିଁକି ନା ତାକୁ କେହି ବି ସମ୍ଭାଳି ପାରୁନାହାନ୍ତି ମୋ ବିନା। ଯେହେତୁ ମୁଁ ତାକୁ ଘର ଭିତରେ ଡୋର ଦେଇ କବାଟ ଦେଇ ଦେଇକି ରଖେ, ସେ ତାର ଘର ଭିତରେ ବହୁତ ସାରା ମାନେ କରେ। ସେ ତ ନିଜେ ନିଜେ ଖେଳେ, ସିଏ କାହା ପାଖରେ ବି ମାନେ ଯେହେତୁ ଦିନକୁ ଦିନ ବଡ ହଉଛି ସେତିକି ସେତିକି ସେ ଦୁଷ୍ଟାମି ତାର ଷ୍ଟାର୍ଟ କରିଦଉଛି। ଯେହେତୁ ଆର ମାସରେ ତାର କିଛି ସ୍ପେଶାଲ ଡେ ଅଛି ତ